ପୂର୍ବତନ ବିଧାୟକ ପଦମପୁର ନିର୍ବାଚନ ମଣ୍ଡଳୀର ନୂଆ ବର୍ଷରେ ମୁଁ ସମସ୍ତ ଜନସାଧାରଣ ଓଡ଼ିଶାର ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ତା ସାଙ୍ଗରେ ଆମର ଆରାଧ୍ୟ ଦେବତା ମା ସମଲେଇ ଏବଂ ପ୍ରଭୁ ନୃସିଂହନାଥ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ଏହା ହିଁ ମୋର କାମନା। ବିଜେଡ଼ି ଆଉ ରହିବନି ଏବଂ ସେମାନଙ୍କର ଯେଉଁ ପ୍ରକାର ଦୁଃଖୀ ଅଛି, ଏପଟେ ମାଉସୀ ସେପଟେ ପିଉସୀ, ଏଟା ଚଳିବନି। ରାଜନୀତିରେ ଖୋଲମ ଖୋଲା ଯିଏ ସତ କଥା କହିବ, ସତ କଥା କରାଇବ, ସେ ଦୃଷ୍ଟି ରହିବ ଏବଂ ସେମାନେ ବିଚ୍ଛେଦ ଚାଲିଥିଲେ ବାଲି ଘର ସେଟା ଭାଙ୍ଗିବ। ସାର୍ କଂଗ୍ରେସ ସ୍ଥିତି କେମିତି ଦେଖୁଛନ୍ତି? କଂଗ୍ରେସ ତ ନିହାତି କମାନେ ଉନ୍ନତି କରୁଛି, ତଥାପି କଂଗ୍ରେସର ଭିତରେ ବି କନ୍ଦଳ ହେଉଛି କିଛି। ଆପଣ ଜାଣିଥିବେ ଯେ ଗୋଟେ ନୂଆ ରାଜନୀତି ଦଳ ହେବା ପାଇଁ ଯୋଜନା ଚାଲିଛି। ଆଜ୍ଞା, କଂଗ୍ରେସ ଦଳ ହେଉଛି ସର୍ବୋଚ୍ଚ ପୁରାତନ ଦଳ। ଏହି ଦଳ ହିଁ ରହିବ ଭାରତବର୍ଷରେ ଏବଂ ଭାରତବର୍ଷକେ ଯଦି କିଏ ଆଗକୁ ନେବ, ଏକ କରି ରଖିପାରିବ, ସେଇଟା ହେଉଛି କଂଗ୍ରେସ ଦଳ। କଂଗ୍ରେସ ଦଳ ଯଦି ଭାଙ୍ଗିଯିବ ତାହେଲେ ଭାରତ ହେଇକି ରହିବ ନାହିଁ, ଭାରତ ମଧ୍ୟ ଖଣ୍ଡବିଖଣ୍ଡ ହୋଇଯିବ। ସେଥିପାଇଁ ସଚେତନ ନାଗରିକ କଂଗ୍ରେସ କେମିତି ବଞ୍ଚିବ ସମସ୍ତେ ଚେଷ୍ଟା କରନ୍ତୁ ଏବଂ ଏଇଟା କଂଗ୍ରେସଟା ସମସ୍ତଙ୍କ ଦଳ, କାହା ନିର୍ଦ୍ଦିଷ୍ଟ କାହାର ଦଳ ନୁହେଁ। ସମସ୍ତଙ୍କର ବର୍ତ୍ତମାନ କର୍ତ୍ତବ୍ୟ ଏଭଳି ଏମିତି ଭାବରେ ଆସିଲେଣି ଫାସିଷ୍ଟବାଦୀମାନେ ସବୁ ଆସିକରି କବ୍ଜା କରି ବସିଲେ, ଦେଶକୁ ଖତମ କରିଦେବା ପାଇଁ ବସିଲେଣି, ସବୁ କ୍ଷତ୍ରିୟ ଦଳକୁ ନଷ୍ଟ କରିଦେବା ପାଇଁ ବସିଲେଣି। ଏମାନେ ଗଣତନ୍ତ୍ର ସମ୍ବିଧାନର ଆଣୁଛନ୍ତି, ତେଣୁ ଏମାନଙ୍କୁ ଦୂରରେ ରଖିବା ଉଚିତ RSS ବାଲାକୁ ଏବଂ କଂଗ୍ରେସକୁ ସମସ୍ତ ସଚେତନ ନାଗରିକ ସମର୍ଥନ ଦେବା ଉଚିତ, ଏଇଟା ନିବେଦନ।